ବଡ଼ ଦିନରେ ଅଘଟଣ। ଗୋଟିଏ ମୁହୂର୍ତ୍ତରେ ଭାସିଗଲେ ଯୁବକ। ବଡ଼ଦିନର ଖୁସି ସବୁ ମିଶିଗଲା ପାଣିରେ। ଏପରି ଅଘଟଣ ଘଟିଛି କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡରେ। ଏଠାକୁ ବଣଭୋଜି କରିବାକୁ ଆସିଥିବା ଜଣେ ଯୁବକ ଗାଧୋଉଥିବା ବେଳେ ସାନ କୁଣ୍ଡର ପ୍ରଖର ସୁଅରେ ଭାସି ଯାଉଛନ୍ତି। ଶହ ଶହ ଲୋକଙ୍କ ଉପସ୍ଥିତିରେ ଭାସି ଯାଉଛନ୍ତି ଯୁବକ। ପାଣିର ସୁଅ ଏତେ ପ୍ରଖର ଥିଲା ଯେ ନିଜକୁ ସମ୍ଭାଳି ପାରିଲେନି ଯୁବକ। ଅନ୍ୟପଟେ କାହାର ବି ସାହସ ହୋଇପାରିଲାନି ତାଙ୍କୁ ଉଦ୍ଧାର କରିବାକୁ। ଏହି ସମୟର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ ଭଲ କି ଏହି ଦୃଶ୍ୟକୁ। କିପରି ଭାସି ଭାସି ଯାଉଛନ୍ତି ଯୁବକ ଜଣକ। ବଡ଼ ଦୁଃଖର କଥା, ଏପର୍ଯ୍ୟନ୍ତ ଯୁବକଙ୍କର ପତ୍ତା ମଧ୍ୟ ମିଳିନାହିଁ। ଭୀମକୁଣ୍ଡ ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିଲେ ମଧ୍ୟ ପ୍ରଶାସନ କୌଣସି ବ୍ୟବସ୍ଥା କରିନାହିଁ। ବିଭିନ୍ନ ପ୍ରକାର ଅଘଟଣ ଘଟୁଥିବା ସାଧାରଣ ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି। ଘଟଗାଁରୁ ବିପିନ ବିହାରୀ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।